ଆଜି ଏ ପ୍ରକାର ତାଙ୍କର ଭକ୍ତିର ମାର୍ଗକୁ ପ୍ରକାଶିତ କରୁଛନ୍ତି, ପ୍ରକଟିତ କରୁଛନ୍ତି ନୃତ୍ୟ ମାଧ୍ୟମରେ। ଭକ୍ତମାନେ ମଧ୍ୟ ଏହା ଦେଖି ଆନନ୍ଦିତ ହେଉଛନ୍ତି। ଦେଖନ୍ତୁ, ଏ କ୍ଷେତ୍ର ଜଣେ ନୃତ୍ୟ କରୁଛନ୍ତି, ଲଉଡ଼ି ଖେଳ କରୁଛନ୍ତି, ସିଏ ଯେତିକି ଆନନ୍ଦ ହେଉଛନ୍ତି, ଯିଏ ନୃତ୍ୟକୁ ଦେଖୁଛନ୍ତି ସିଏ ସେତିକି ଆନନ୍ଦ ହେଉଛନ୍ତି ଏବଂ ଯିଏ ନୃତ୍ୟଶିଳ୍ପୀକୁ ଦେଖୁଛି, ଭକ୍ତକୁ ଦେଖୁଛି, ସିଏ ତତୋଧିକ ଆନନ୍ଦ ହେଉଛନ୍ତି। ଏଠି ଯିଏ ବି ଆସିବ ଆନନ୍ଦ। ସେଇଥିପାଇଁ କୁହାଯାଏ ସଦା ଆନନ୍ଦ କ୍ଷେତ୍ର ହେଉଛନ୍ତି ପ୍ରଭୁଙ୍କର ଇଏ କ୍ଷେତ୍ର। ଯେଉଁ ପ୍ରଭୁଙ୍କୁ ହିଁ ଆମେ ନାମକୁ କୀର୍ତ୍ତନ କରିବା। କୀର୍ତ୍ତନ ଦଳ ମଧ୍ୟ ଆସିଥାନ୍ତି। ଆପଣ ଦେଖିଥିବେ, ସିଂହଦ୍ୱାର ସମ୍ମୁଖରେ ଅନେକ କୀର୍ତ୍ତନ, ନାମ କୀର୍ତ୍ତନ, ସଂକୀର୍ତ୍ତନ କରିଥାନ୍ତି। ନାମ ହିଁ ଶ୍ରେଷ୍ଠ। ଏହାକୁ ନାମକୁ ହୃଦୟରେ ରଖି, ନିତ୍ୟ ନିରନ୍ତର ନାମ ତୁଣ୍ଡରେ ରଖି, ଭଗବାନଙ୍କୁ ଚିନ୍ତା କରି ଭାବନା ଭିତରେ ରଖିଲେ ହିଁ ଏଇଭଳି ଭାବ ସୃଷ୍ଟି ହୋଇଥାଏ। ଯେମିତି ଆଜି ଲଉଡ଼ି ଖେଳ ପାଇଁ ଏ ଭକ୍ତ ଏ କ୍ଷେତ୍ରକୁ ଆସିଛନ୍ତି। ଏ ନିଶ୍ଚିତ ଭାବରେ ଆଖପାଖ କି ରାଜ୍ୟରୁ କେଉଁ ସ୍ଥାନରୁ ଆସିଛନ୍ତି। ଭଗବାନଙ୍କ ପାଇଁ ଇଏ ତାଙ୍କର କିଛି କଳା ପ୍ରଦର୍ଶନ କରିବେ, କାରଣ ସମସ୍ତ କଳାର ଅଧିକାରୀ ପ୍ରଭୁ ନିଜେ। 16 କଳା, 16 କଳାକୁ ଧରି ନୀଳାଚଳେ ନୀଳା କରୁଛନ୍ତି ନୀଳାଦ୍ରି ବିହାରୀ। ଯେଉଁ 16 କଳାକୁ ଧରି ସେ ଲୀଳା କରୁଛନ୍ତି, ସେଇ 16 କଳାରୁ କିଛିଟା କଳାକାରଙ୍କ ପ୍ରତି ପଡ଼ିଥାଏ। ଆଜି କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇସାରିଲେଣି ଚୁନରା ସେବକ। ଯେଉଁ ପରିବର୍ତ୍ତନ ସମୟକୁ ଆପଣ ଅପେକ୍ଷା କରିଥିଲେ, କେତେବେଳେ ଧ୍ୱଜା ପରିବର୍ତ୍ତନ ହେଲେ ଆମ ମନ ପରିବର୍ତ୍ତନ ହେବ, କେତେବେଳେ ଧ୍ୱଜା ପରିବର୍ତ୍ତନ ହେବ ଆମ ଜୀବନ ପରିବର୍ତ୍ତନ ହେବ। କାରଣ ପରିବର୍ତ୍ତନ ଧାରାରେ ଯେତେବେଳେ ଆସିଥାନ୍ତି ଆପଣ, ପରିବର୍ତ୍ତନ ହେଇଥାଏ ନିଶ୍ଚିତ ଭାବରେ। ଆଜି ଅକ୍ଷୟ ଦଣ୍ଡକୁ ପ୍ରଣାମ ପୂର୍ବକ ଚୁନରା ସେବକ ନୀଳଚକ୍ରରୁ ବ୍ରହ୍ମଦଣ୍ଡକୁ ଅଲଗା କରୁଛନ୍ତି। ଯେଉଁ ରୁନ୍ଧା ହେଇଥିଲା, ସେ ବ୍ରହ୍ମଦଣ୍ଡକୁ ତଳକୁ କଲେ ହିଁ ପତିତ ପାବନ ବାନା ତାଙ୍କ ହାତ ନିକଟକୁ ଆସିଥାଏ। ହାତ ନିକଟକୁ ଆସିଲେ ହିଁ ସେ ବାନା ପରିବର୍ତ୍ତନ କରିଥାନ୍ତି। ଯେଉଁ ପତିତ ପାବନ ବାନାକୁ ପରିବର୍ତ୍ତନ କରିବେ, ହଳଦିଆ ରଙ୍ଗର ପତିତ ପାବନ ବାନା ପରିବର୍ତ୍ତନ ପରେ ସେ ବାନା ଯେତେବେଳେ ଉଲାଗି କରିଥାନ୍ତି, ତାଙ୍କର ଗଳାରେ ସେ ରଖିଥାନ୍ତି ବା ଧାରଣ କରିଥାନ୍ତି ସଯତ୍ନ ସହକାରେ, ସସମ୍ମାନେ। କାରଣ ବାନା ହିଁ, ପତିତ ପାବନ ବାନା ହିଁ ପ୍ରଭୁଙ୍କର ସ୍ୱରୂପ। ଯେମିତି ଭାଗବତ କଥାମୃତ, ଭାଗବତ ହେଉଛି ପ୍ରଭୁଙ୍କର ସ୍ୱରୂପ, ସେମିତି ପତିତ ପାବନ ବାନା ହିଁ ପ୍ରଭୁଙ୍କର ସ୍ୱରୂପ। ପତିତ ପାବନ ବାନାକୁ ଦେଖି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୁଣ୍ୟତା ଲାଭ ହୋଇଥାଏ, ପୁଣ୍ୟ ପ୍ରାପ୍ତି ହୋଇଥାନ୍ତି। ପ୍ରଭୁଙ୍କୁ ଯାହା କହିବାର ଥାଏ, ପତିତ ପାବନ ବାନାକୁ ଚାହିଁ କହିଥାନ୍ତି ଭକ୍ତମାନେ। ଆଜି ସେଇ ବୀରତ୍ୱର ଗାଥା, ଭକ୍ତିର ଗାଥାକୁ ସେ ନୃତ୍ୟ ମାଧ୍ୟମରେ ଏ ତାଙ୍କର ପ୍ରଦର୍ଶନ କରୁଛନ୍ତି ଭକ୍ତମାନେ। ତାଙ୍କର ନାଚର ଶୈଳୀ, ତାଙ୍କର ମନର ଭାବନା, ମୁଣ୍ଡରେ ପଗଡ଼ି, ଅଣ୍ଟାରେ ପଗଡ଼ି, ହାତରେ ଠେକି, ଏସବୁ ଗୋପାଳ ପୁଅଙ୍କର ପରିବେଶ। ଆଜି ଗୋପାଳ ଗୋପାଙ୍ଗନା ମାନେ ପ୍ରଭୁଙ୍କ ପ୍ରତି ଯେଉଁ ପ୍ରେମ ପ୍ରୀତି ଥିଲା, ସମର୍ପିତ ଭାବ ଥିଲା, ତା ଦ୍ୱାରା ହିଁ ସିଏ ଭଗବାନଙ୍କୁ ପ୍ରାପ୍ତି ହେଇଥିଲେ। ଯେତେବେଳେ ଭଗବାନ ଅନ୍ତର୍ଧ୍ୟାନ ହେଇଛନ୍ତି, ଗୋପୀ ଗୋପାଙ୍ଗନା ମାନେ ପ୍ରଭୁଙ୍କୁ ଖୋଜିଛନ୍ତି, ଯମୁନା କୂଳକୁ ଆସିଛନ୍ତି, ଚିନ୍ତା କରିଛନ୍ତି, ଅତୀତର ଘଟଣାକୁ ମନେ ପକେଇଛନ୍ତି। ସାକ୍ଷୀ ରହିଛି ଏଇ ଯମୁନା କୂଳ କଦମ୍ବ ଗଛ ମୂଳ। ଆଜି ନାହାନ୍ତି ଭଗବାନ କୃଷ୍ଣ। ସେ ଅତୀତର କଥାକୁ ଗୋପୀମାନେ ଯେତେବେଳେ ମନେ ପକେଇ କାନ୍ଦିକି ଝୁରୁଛନ୍ତି, ଭଗବାନ ନିଶ୍ଚିତ ଭାବରେ ଆଜି ଏ ବଡ଼ଦାଣ୍ଡରେ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଯେଉଁ ପତାକାକୁ ଦେଖୁଛନ୍ତି ମହା